ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 27 ନଭେମ୍ବର ଗୁରୁବାର, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର କେମିତି କଟିବ? ଆଜିର ଦିନ ଏମାନଙ୍କ ପାଇଁ ଶୁଭ ରହିବ ନା ଖରାପ ରହିବ, ସେ ବିଷୟରେ ଆଲୋଚନା କରିବା। ଏହା ସହିତ ଆଲୋଚନା କରିବା ଆଜି ଏମାନଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ଏମାନଙ୍କ ବ୍ୟବସାୟ କ୍ଷେତ୍ର କେମିତି ରହିବ, ଏମାନଙ୍କ ଆର୍ଥିକ କ୍ଷେତ୍ର ଆଜି କେମିତି ରହିବ ଏବଂ ଏମାନଙ୍କ ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟା ବିଷୟରେ ମଧ୍ୟ ଆଲୋଚନା କରିବା। ଏହା ସହିତ ମୋଟାମୋଟି ଭାବରେ ଜାଣିବା ଆଜିର ଦିନଟି ଏମାନଙ୍କର କେମିତି କଟିବାକୁ ଯାଉଛି। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବଂ ଆଜି 27 ନଭେମ୍ବର ଗୁରୁବାର, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ? ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ ଏବଂ ଉଦ୍ୟମରୁ ଲାଭ ପାଇବେ। ସେମାନଙ୍କୁ ବିଦେଶରେ ନୂତନ ବ୍ୟବସାୟ ଖୋଲିବାର ଆଜି ସୁଯୋଗ ମିଳିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ ଦିନ। କୁମ୍ଭ ରାଶିର ବ୍ୟକ୍ତିମାନେ କାହାକୁ ଟଙ୍କା ଋଣ ଦେବାରୁ ଆଜିର ଦିନରେ ବଞ୍ଚିତ ରୁହନ୍ତୁ। ଆଜି ଯଦି ଆପଣ କାହାକୁ ଋଣ ଦେଉଛନ୍ତି, ତେବେ ଆପଣ ପାଇବା ଟିକେ କଷ୍ଟ ହେବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର କେମିତି ରହିବ? ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ମହିଳାମାନଙ୍କ ଠାରୁ ଆଜି ଲାଭ ପାଇବାର ବହୁତ ସମ୍ଭାବନା ରହୁଛି। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେମିତି ରହିବ? ଆଜି କୁମ୍ଭ ରାଶିର ଲୋକମାନେ ପ୍ରେମକୁ ନେଇ ଖରାପ ମନୋଭାବରେ ଟିକେ ରହିବେ। ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ କେମିତି ରହିବ? ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ଆଜି ପରିବାର ସଦସ୍ୟଙ୍କ ସହିତ ଏକ ସୁଖଦପୂର୍ଣ୍ଣ ପରିବେଶ ଅନୁଭବ କରିବେ। ଆଜି ଏମାନଙ୍କୁ ବହୁତ ଖୁସି ମିଳିବ ପରିବାର ଲୋକଙ୍କ ଠାରୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କ'ଣ ପ୍ରତିକାର ରହିବ? ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ଆଜି ଲାଲ ଲଙ୍କା ଦାନ କରିବା ଉଚିତ। ଲାଲ ଲଙ୍କା ଦାନ କଲେ ଅଧିକ ଶୁଭ ଫଳ ଆଜି ଆପଣ ପ୍ରାପ୍ତି କରିବେ। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜସ୍ୱ ଘରକୁ ଯିବାର ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାର ଦେଖାଦେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6।